ମାନେ ଆମେ ଗୋଟେ ସଂସ୍ଥା କରିଛୁ। ସେ ସଂସ୍ଥାର ନାମ ହେଉଛି ସୁଡ଼ିଆପଦା ଶ୍ରମିକ ସହଯୋଗ ସମବାୟ ବହୁମୁଖୀ ସମିତି ଏବଂ ସେଇଥିରେ ସେ ଆମର ମେମ୍ବର ଜଣେ ଥିଲେ। ସେ ଯେହେତୁ ମାନେ ମୃତ୍ୟୁବରଣ କଲେ, ତାଙ୍କର ଶବ ସଂସ୍କାର ହିସାବରେ ଆମେ ତାଙ୍କୁ 2000 ଟଙ୍କା ପ୍ରଦାନ କଲେ। ଆପଣ ସଂସ୍ଥାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ? ଆମ ସଂସ୍ଥାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ସୁଡ଼ିଆପଦା ବ୍ଲକରେ ଯେତିକି ଗରିବ ଲୋକ ଅଛନ୍ତି, ମାନେ ଜବ୍ କାର୍ଡ଼ଧାରୀ ଲୋକ, ସେମାନଙ୍କର ସବୁ ଉନ୍ନତମୂଳକ କାର୍ଯ୍ୟ କରିବା, ଉନ୍ନତମୂଳକ ଚିନ୍ତା କରି ତାଙ୍କୁ ଉନ୍ନତି କରାଇବା ଏବଂ ତାଙ୍କର ଛୁଆ ପିଲା କେମିତି ଭଲରେ ପାଠ ପଢ଼ିବେ ଏବଂ ସେମାନେ ପ୍ରତ୍ୟେକ ଦିନ କେମିତି କାମ ପାଇପାରିବେ, ମଜୁରୀ ଆଣିକି ସେମାନେ ଘର ଭରଣ ପୋଷଣ କରିପାରିବେ, ସେ ବାବଦରେ ଆମେ ଧ୍ୟାନ ଦେବୁ ଏବଂ ସଚେତନ କରିକି ତାଙ୍କର ଲକ୍ଷ୍ୟସ୍ଥଳୀ ଲକ୍ଷ୍ୟକୁ ପୂରଣ କରିବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ। ସେଇଟା ହେଉଛି ଆମ ସଂସ୍ଥାର ଲକ୍ଷ୍ୟ। ସମିତିର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଓଡ଼ିଶା ସରକାର ଅଛନ୍ତି, ଯେତିକି ଆମର ଅଛନ୍ତି, ମୟୂରଭଞ୍ଜରେ ଯେତେ ଶ୍ରମିକ ଅଛନ୍ତି, ଯେଉଁ ସରକାରୀ ସୁବିଧା ଯେଉଁ ସବୁ ମିଳୁଛି, ଆମେ ଆମ ବ୍ଲକର ଯେତେ ଶ୍ରମିକ ଅଛନ୍ତି ତାଙ୍କ ପାଖକୁ କେମିତି ସୁବିଧା ସୁଯୋଗ ପହଞ୍ଚିବ, ଆମର ହେଉଛି ଏଇ ଲକ୍ଷ୍ୟ। ଆପଣଙ୍କ ସମିତିରେ କେତେ ଜଣ ଅଛନ୍ତି? ଆମ ସମିତିରେ 500 ଜଣ ମେମ୍ବର ଅଛନ୍ତି।